ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି। ଏଇଟା ଟିକେ ଲାଲ ହେଇଗଲା ପରେ ଏହାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଯେତିକି ଲାଗିବ ସେତିକି ଦେବା। ଏଇ ଯେ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି କଲର୍ଟି ରେସିପିର। ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେବା। କେମିତି ଲାଗୁଛି କଲରଫୁଲ୍, ଟିକେ କଲର୍ ହେଇଯିବ ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ। ଚିଲି ପାଉଡ଼ର, ଚିଲି ପାଉଡ଼ର ଟିକେ ପକାଇଦେବା। ଆଉ ଏଠି ମିଟ୍ ମସଲା ପାଉଡ଼ର ଟିକେ ପକାଇଦେବା। ତାପରେ ୟାକୁ ଘୋଡ଼େଇବା ପାଇଁ, ଘୋଡ଼େଇବା ପାଇଁ ଟିକେ ଛାଡ଼ିଦେବା। ଏଇ ପ୍ରୋସେସରେ ଅଣ୍ଡା ତରକାରୀ ତିଆରି କରିବା। ଢଙ୍କଣ ଟିକେ କାଢ଼ିଦେବା ସାଙ୍ଗମାନେ, ଦେଖିବା କେତେ ଜୋରରେ ଲାଲ ହେଇଛି, ଦେଖିଦେବା। ତାପରେ ୟା ସହିତ ୟାକୁ ଟିକେ ମିକ୍ସିଂ କରିଦେବା, ନହେଲେ ତରକାରୀଟା ଲାଗିଯିବ, ଭଲ ଲାଗିବନି। ସାଙ୍ଗମାନେ, କେମିତି ଲାଗିଲା? ଆପଣ ବି ଏଭଳିଆ ତରକାରୀ କରି ଖାଆନ୍ତୁ। ସାଙ୍ଗମାନେ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ସବୁଦିନେ ଏମିତି ଅଣ୍ଡା ତରକାରୀ କରିକି ଖାଉ। କେମିତି ଲାଗେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ବତେଇବେ। ସାଙ୍ଗମାନେ, ଆମ ଘରେ ସମସ୍ତଙ୍କଠୁ ବେଶୀ ପ୍ରିୟ ଭଲ ଲାଗେ ଆମ ଝିଅକୁ, ତା ସ୍ନେହାକୁ। ତାର ଭାରି ଅଣ୍ଡା ତରକାରୀ ଭାରି ଭଲ ଲାଗେ, ବିନା ମସଲାରେ, ଅଦା ରସୁଣ ପେଷ୍ଟ, ବିନା ପେଷ୍ଟରେ ଅଣ୍ଡା ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ୟାକୁ ଭଲ ଭାବରେ କଷିଦେବା, କଷିଦେବା। ତାପରେ ୟା ପରେ ଆମେ ଆଳୁକୁ ପକାଇଦେବା। ସିଝା ଆଳୁକୁ ସିଝେଇକି ରଖା ହେଇଥିଲା, ପ୍ରସ୍ତୁତ କରାହେଇଥିଲା ଆଳୁ ସିଝା। ଏମିତି ୟା ଉପରେ ଆଳୁକୁ ଦେଇ ଏମିତି ଗୋଳେଇ ଦେବା, ଏମିତି ଗୋଳେଇ ଦେବା ୟାକୁ, ଯେମିତି ୟା ସହିତ ଇଏ ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇ ଦେବା। ମୁଁ ଖାଲି ଗୋଟେ ହାତରେ ବନଉଛି ତ ସାଙ୍ଗ ସାଙ୍ଗମାନେ, ଧରି ହେଉନି, ତରକାରୀଟା ଟିକେ ବନେଇ ପାରୁନି ଠିକ୍ସେ। ୟାଙ୍କୁ ଏମିତି ଗୋଳେଇ ଦେବା ମିକ୍ସ ହେବା ପର୍ଯ୍ୟନ୍ତ। ୟା ଉପରେ ଆମେ ସାଙ୍ଗମାନେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ନେଇଛି ଏତିକି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇକି ୟାକୁ ମିକ୍ସିଂ କରିକି ଗୋଳେଇବାକୁ ଦେବା। ୟା ପଟେ ୟା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ, ଆଳୁରେ କଷି ଦେଇ ସାରିଲା ପରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏମିତି ଏମିତି ଗୋଳେଇବା, ଏମିତି ଏମିତି ଗୋଳେଇବା ଯେମିତି ମିକ୍ସ ହେଇଯିବ। ସାଙ୍ଗମାନେ, କେମିତି ଦେଖାଯାଉଛି ଅଣ୍ଡା ତରକାରୀ ଏର କଲର୍? ଭଲ ଲାଗୁଛି ନା? ନିହାତି କମେଣ୍ଟ କରିବେ। ଏମିତି ବନେଇକି ଘରେ ଖାଇବେ, କେମିତି ଲାଗିଲା କମେଣ୍ଟ କରିବେ। ଇଏ ସ୍ନେହାଶ୍ରୀ, ସ୍ନେହାଶ୍ରୀର ଫେଭରେଟ୍ ଆଇଟମ୍ ଆଳୁ ଝୋଳ, ଅଣ୍ଡା ଆଳୁ ତରକାରୀ। କେମିତି ଲାଗିଲା ସାଙ୍ଗମାନେ? ନିହାତି ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ତରକାରୀ। ୟାକୁ ଆମେ ଟିକେ ଘୋଡ଼େଇ ଦେବା। ଟିକେ ଫୁଟି ସାରିଲା ପରେ ଅଣ୍ଡାକୁ ଦେଇଦେବା। ନିହାତି ଭାବରେ ଜୋରରେ ସାଙ୍ଗ ଫୁଟିବା ଆରମ୍ଭ କରିସାରିଲାଣି, ପ୍ରୋସେସିଂ ଆରମ୍ଭ ହୋଇସାରିଲାଣି, ଫୁଟିବା ଆରମ୍ଭ ହୋଇସାରିଲାଣି ଆଳୁ ତରକାରୀ। ତାପରେ ଏବେ ଆମେ ଏହାପରେ ଅଣ୍ଡା ଛାଡ଼ିବା। ଅଣ୍ଡା, ଅଣ୍ଡା ୟାକୁ ଟିକେ ମୁଁ ଫ୍ରାଏ କରିଦେଇଥିଲି, ଆପଣମାନଙ୍କୁ ଜଣେଇ ନାହିଁ। ୟାକୁ ଦେଇକି ଏମିତି ୟାକୁ ଏଇନା କଭର୍ କରିଦେବା, ଢଙ୍କୁଣି ଦେଇକି କଭର୍ କରିଦେବା ଫୁଟିବା ପାଇଁ। ୟାକୁ ଢାଙ୍କୁଣି ଦେଇ ସାରିକି କିଛି ସମୟ ଘୋଡ଼େଇ ଦେବା। ୟା ପରେ ସାଙ୍ଗମାନେ, ଆମର ଦେଶୀ ଧନିଆ ବାଡ଼ିରେ ବୁଣା ହେଇଥିଲା, ତାକୁ ଟିକେ ତୋଳିକି ନେଇକି ତରକାରୀରେ ପକେଇବା। ମୁଁ ଏବେ ଧନିଆ ପତ୍ର ବାଡ଼ିରୁ ନେଇକି ପଳେଇ ଆସିଲି। ଏବେ ତରକାରୀକୁ ଟିକେ ଦେଖିତେ ନେବା। କଲରଫୁଲ୍। ଏଠି ଆମ ତରକାରୀ ହେଇ ଆସିଲାଣି। ଏବେ ଧନିଆ ପତ୍ରକୁ କାଟିଦେବା ଆଉ ଟିକେ ଟିକେ କରି ପକେଇଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇସାରିଛି। ପ୍ରସ୍ତୁତ ହେଇସାରିଛି ଆମ ତରକାରୀ। ୟା ପରେ ଆମେ ଧନିଆ ପତ୍ର ଯେଉଁ କାଟିଥିଲେ ଛୋଟ ଛୋଟ ଚୁନ ଚୁନକି, ଏଇଠି ପକେଇବା, ପକେଇଦେବା। ୟାକୁ ଟିକେ ପକେଇ ଦେଇ ସାରିଲା ପରେ ଟିକେ ମିଟ୍ ମସଲା ଦେବା। ମିଟ୍ ମସଲା ସୁଆଦିଆ ହେବ ଯେମିତି। ତାପରେ ୟାକୁ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ରୁଟି ବନେଇଥିଲୁ ଯେଉଁଟା, ସେଇଠି ଲଗେଇ ଖାଇବା। ଏଇଠି ଆମର ଅଣ୍ଡା ଆଳୁ ତରକାରୀ ସହିତ ରୁଟି ମିଶେଇକି ଏମିତି ଖାଇବା। ସାଙ୍ଗମାନେ, ଆସନ୍ତୁ ଖାଇବା ସାଙ୍ଗମାନେ। ଭାରି ଟେଷ୍ଟି ହେଇଛି।